ଶୋଇଲିଣି ସେଥିପାଇଁ ବାହାରକୁ ପଳେଇଲି। ଆକ୍ଚୁଆଲି ବହୁତ ଦିନଠୁ ଇଚ୍ଛା ଥିଲା ମନରେ ଗୋଟେ ୟୁଟ୍ୟୁବ୍ କରିବା, ଗୋଟେ ୟୁଟ୍ୟୁବ୍ ଖୋଲି କିନ୍ତୁ କିଛି କାରଣ ଯୋଗୁଁ ଖୋଲି ପାରୁନଥିଲି, କରିପାରୁନଥିଲି। ଏବେ ଟାଇମ୍ ମିଳିଛି କରିବା ବ୍ଲଗ୍ସ ଭିଡ଼ିଓ ଗୁଡ଼ାକ ବନେଇବା ଡେଲି ଲାଇଫ୍ ବେସିସ୍ରେ। ଆମର ଡେଲି ବ୍ଲଗ୍ସ ଭିଡ଼ିଓ ଆସିବ। ଆଉ କିଛି ମନର କଥା ବି ସେୟାର କହିବି କେମିତି କ'ଣ ଲାଇଫ୍ର ଷ୍ଟ୍ରଗଲ୍, ଗୋଟେ ଘରର ବଡ଼ ପୁଅ ଯେତେବେଳେ ନିଜ ଘର ଦ୍ୱାରା ଛାଡ଼ି ବାହାରେ ରୁହେ, କାମଧନ୍ଦା ଭଲ ମନ୍ଦ, ବାପା ମାଆଙ୍କର ଦାୟିତ୍ୱ, ନିଜର କ୍ୟାରିୟର ବଗେରା XYZ ଯାହା ସେମିତି କିଛି ବ୍ଲଗ୍ସ ଭିଡ଼ିଓ କରିବା ଡେଲି ଲାଇଫ୍ର ବନେଇବା। ଏଇଟା ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ନହେଲେ ନାହିଁ, କମେଣ୍ଟ କଲେ କିଛି ନାହିଁ, ସବସ୍କ୍ରାଇବ୍